ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବଶୀକରଣ ବିଷୟରେ। ଦର୍ଶକ ବନ୍ଧୁ, ଆଜି ଏକ ଆପଣମାନଙ୍କୁ ଛୋଟିଆ ବଶୀକରଣ ବିଷୟରେ କହିବି ଏଇ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ଆପଣମାନେ କରିକି ଦେଖିବେ ହେଲା କି ନାହିଁ, ତାପରେ ଆପଣମାନେ ମୋତେ କହିବେ। ମୁଁ ସେମିତି ଆଲତୁ ଫାଲତୁ ବଶୀକରଣ ଦିଏନି, କାହିଁକି ନା ମୋ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ମାନଙ୍କର ମୂଲ୍ୟବାନ ବି ସମୟ ଅଛି। ତ ଦର୍ଶକ ବନ୍ଧୁ, ସେ ବଶୀକରଣଟି କ'ଣ ଆପଣମାନେ ଦେଖନ୍ତୁ। ଆଜି ଏକ ଛୋଟିଆ ବଶୀକରଣ ଦେବି, ଯାହାକି 100ରୁ 100% ଗ୍ୟାରେଣ୍ଟେଡ଼। ଆପଣମାନେ କ'ଣ କରିବେ ଦେଖନ୍ତୁ। ଏ ଗଛକୁ ଆପଣ ସମସ୍ତେ ବି ଏ ଗଛକୁ ଚିହ୍ନିଥିବେ, ଦେଖିଲେ ତ? ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଗଛକୁ କିପରି ନିମନ୍ତ୍ରଣ କରିବେ? ଦର୍ଶକ ବନ୍ଧୁ, କୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ କିମ୍ବା ଆପଣମାନେ କୌଣସି ସଂକ୍ରାନ୍ତି ଦିନ ଆପଣମାନେ ଏହାକୁ ଆପଣ ଯଦି ସଠିକ୍ ଗୁରୁ କରିଥିବେ, ତାହେଲେ ଆପଣଙ୍କୁ ସେ ନିମନ୍ତ୍ରଣ ବିଧି ଆପଣଙ୍କୁ ସେ ବତେଇ ଦେବେ ଆପଣମାନେ କିପରି କରିବେ। ଗଛ ମୂଳକୁ ଯିବେ ଆପଣ, A to Z ପର୍ଯ୍ୟନ୍ତ ସାମାନ ନେଇଥିବେ। ଆପଣ ଯେମିତି ପୂଜା ଜାଣିଛନ୍ତି କରନ୍ତୁ। ତାପରେ ଏଇ ବଶୀକରଣ ଆପଣମାନେ ସୂର୍ଯ୍ୟ ପରାଗ ଦିନ ଯଦି ଆପଣମାନେ କରିବେ, ତାହେଲେ ଆଜୀବନ ବଶୀକରଣ ହୋଇଥାଏ। ଆଉ ମୋର ପ୍ରିୟ ଭାଇମାନେ, ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣମାନେ କ'ଣ କରିବେ? ଯଦି ସୂର୍ଯ୍ୟ ପରାଗ ଦିନ ଆଣୁଛନ୍ତି, ଆପଣମାନେ ଖାଲି ଧୂପ ଆଉ କିଛି କ୍ଷୀର, ଯାହା ବି ଆପଣଙ୍କ ପାଖରେ ସାମଗ୍ରୀ ଅଛି, ତ ଆପଣ ନେଇକି ଯିବେ। ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ର ଆପଣ ଜପିକିନା ଏହି ଗଛକୁ ଉପାଡ଼ିବେ। ସେ ମନ୍ତ୍ରଟି କ'ଣ ଦର୍ଶକ ବନ୍ଧୁ? ଏ ମନ୍ତ୍ରଟି ଆପଣ ଏମିତି କହିବେ, ଓମ୍ ବନଦଣ୍ଡାୟ ମହାଦଣ୍ଡାୟ ସ୍ୱାହା। ହେଲା, ନହେଲେ ଆପଣ ଗୋଟେ ବୀଜ ମନ୍ତ୍ର ଆପଣମାନେ ଜପ କରିବେ। ଆପଣମାନେ ଗଛର ଧନ୍ୱନ୍ତରୀ ଦେବୀକି ଆପଣମାନେ ପ୍ରଣାମ କରିବେ। ହେ ଧନ୍ୱନ୍ତରୀ ଦେବୀ, ହେ ଧନ୍ୱନ୍ତରୀ ଦେବତା, ମୋର କାର୍ଯ୍ୟ ଏଇଥିପାଇଁ ନ ଯେମିତି କାର୍ଯ୍ୟରେ ଆସୁ। ତୃତୀୟ ଉପାୟ, ଯଦି ଆପଣ ଗୁରୁ ଧରିଥାନ୍ତି, ମୋର ପ୍ରିୟ ଭାଇମାନେ, ବନ୍ଧୁମାନେ, ଯଦି ଆପଣମାନେ ଗୁରୁ ଧରିଥାନ୍ତି, ତାହେଲେ ସେ ଗୁରୁ ଆପଣଙ୍କୁ ବତେଇଦେବ ଗଛ ନିମନ୍ତ୍ରଣ ବିଧି କିପରି। ହେଲା କି? ତ ଆପଣ କ'ଣ କରିବେ? ଗଛକୁ ପ୍ରଥମେ ଆଣି ସାରିବେ। ଆଣି ସାରିଲା ପରେ ଦେଖନ୍ତୁ, ଆପଣ ପ୍ରାୟ ଭାଇମାନେ ବି ଜାଣିନଥିବେ ଗଛକୁ କେମିତି ଉପାଡ଼ାଯାଏ। ଆପଣମାନେ ତାକୁ ଦାଆରେ କାଟିବେ ନାହିଁ, ଛୁରୀରେ କାଟିବେ ନାହିଁ କି ଆପଣମାନେ ତାକୁ ଖୋଳିବେ, କିନ୍ତୁ ଏକା ଗୋଟେ ଝଟକାରେ ଘିଞ୍ଚିବେ, ବୁଝିଲେ ନା ନାହିଁ? ନହେଲେ ଆପଣମାନେ ମା କାଳୀକି ସ୍ମରଣ କରିକିନା ଘିଞ୍ଚିଦେବେ କିମ୍ବା ଦୁର୍ଗାକୁ, ବୁଝିଲେ ନା ନାହିଁ? ଆପଣଙ୍କ ଗୁରୁ ଯେମିତି ଶିଖେଇଛି ସେମିତି ସ୍ମରଣ କରି, ତାଙ୍କ ବୀଜ ମନ୍ତ୍ର ଜପ କରି ଆପଣମାନେ ଘିଞ୍ଚିଦେବେ। ଘିଞ୍ଚି ଦେଇ ସାରିଲା ପରେ ଏଇ ଗଛକୁ ଆପଣ କ'ଣ କରିବେ? ଖରାରେ ଶୁଖେଇ ଦେବେ। ଯଦି ଆପଣ କେବେ କାହାକୁ ବଶୀକରଣ କରିବାର ଥିବ, ଆପଣମାନେ କ'ଣ କରିବେ ନା, ଆପଣମାନେ ଆପଣଙ୍କର ତର୍ଜନୀ ଆଙ୍ଗୁଠି ଜାଣିଛନ୍ତି, ସେଇ ତର୍ଜନୀ ଗୋଟିଏ ଆପଣ ଗୋଟେ ଛୁଞ୍ଚି ସାହାଯ୍ୟରେ କିମ୍ବା ଆପଣ ଯେଉଁ ମେଡ଼ିକାଲରେ ଯେଉଁ ମିଳୁଛି ତା ସାହାଯ୍ୟରେ ଆପଣଙ୍କର ତର୍ଜନୀ ଆଙ୍ଗୁଠିରୁ ଆପଣ ପ୍ରଥମରୁ ତ ଆପଣ ଶୁଖେଇକି ରଖିକିରି ତା ଗୁଣ୍ଡ କରି ରଖିଥିବେ, ହେଲା? ତାପରେ ଆପଣମାନେ ତର୍ଜନୀ ଆଙ୍ଗୁଠିରୁ ବ୍ଲଡ଼ ଟିକେ ବାହାର, ବୁଝିଲେ? ଆପଣ କୌଣସି ଦେବୀକି ପୂଜା କରିବେ ପ୍ରଥମ। ଦେଖନ୍ତୁ, ମୁଁ କହିଲା ମାନେ ଆପଣ ଗୁରୁକୁ ଧରନ୍ତୁ। ମୁଁ ପ୍ରଥମରୁ କହୁଛି। ଆପଣ ପୂଜା କରିସାରିଲା ପରେ କୌଣସି ଆପଣ ଦେବଦେବତା ପୂଜା କରିସାରିଲା ପରେ, ଆପଣ ଯାହାକୁ ଧରିଥିବେ, ଆପଣ ପୂଜା କରିସାରିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ତର୍ଜନ ଆଙ୍ଗୁଠି ବ୍ଲଡ଼ ସହିତ ଯଦି ସେଇ ଅପମାର ଗଛକୁ ମୂଳକୁ ଯଦି ଆପଣମାନେ କାହାକୁ ଗୁଣ୍ଡ କରି ଖୋଇଦେବେ, ତାହେଲେ ସେ ଆଜୀବନ ବଶୀକରଣ ରହିବ, ବୁଝିଲେ ନା ନାହିଁ? ଅନ୍ୟ ଦିନକର ସେମିତି। କିନ୍ତୁ ଆପଣମାନେ ଯଦି ଆପଣମାନେ ଏଇ ଜିନିଷଟିକି ସଂକ୍ରାନ୍ତି କିମ୍ବା ଅମାବାସ୍ୟାରେ କରିବେ, ଆହୁରି ବି ବଢ଼ିଆ କାମ ଦେବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗୁଥାଏ ଭିଡ଼ିଓଟି ଆମର, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।